नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाऊ। श्रीमंदिर सम्मुख बागेड़िया धर्मशाला को निज दखल को नहीं जिला प्रशासन सरकारी खातारे रही धर्मशाला जगह और घर को निज दखल को नहीं प्रशासन अतिरिक्त जिलापा निर्देश क्रमे दखल कर धर्मशाला 46 डेसीमिल परिमित जगार होता बेले जी प्लस वन निर्माण रही है कि सरकारी खातारे धर्मशाला को व्यावसायिक भाव में लग जा 1990 एने तहसिलदार कोर्ट और पर 1998 एडीएम कोर्टे मामला रही 2021 शुणाणी कर सरकारी खाता को आने को निर्देश रही बेले आज निज दखल को नहीं प्रशासन बोली सूचना देखते तहसिलदार सेपटे बड़ आखड़ा मठ को श्रीमंदिर परिक्रमा प्रकल्प उच्छेद बड़ आखड़ा मठ से श्रद्धा मैंने रोते एवं से निजर बासस्थान को नहीं अनिश्चितता भितर रही पूर्वर बगला धर्मशाला को प्रशासन कब्जा को नहीं बेले एवं बागाड़िया धर्मशाला को कब्जा को नेबा द्वारा स्वल्प खर्च में रही पार श्रद्धा समस्या बढ़िबार आशंका देखा दैछि। बड़ा आखड़ा मठ बड़ा आखड़ा 25 वर्ष रही हाँ मठ दूर ना कि ना तो दुख भगवान जो जहाँ इच्छा बाज लोक कौन अच्छे घर द्वार छाड़ पिला पिला दिन बाज हो छोट दिन बाज 55 वर्ष मोर है 32 वर्ष बर्त है हाँ भाई 25 वर्ष रहीलु आम नाम नाम चलती कीर्तन चलती मठ से कम कर मठ से पुणी सदा कीर्तन हो बुझे हरिनारायण दास महाराज हाँ बसंत बुझे कौन कहले घर घर आम कड़े घर तो घर आम घर क्या पिला दिन आज घर आज अच्छे रही मठे फूल महाप्रभु गुंथा सुगुंथा आम स्त्री मिसे सुगुंथा करेंगे आ नाम कीर्तन पाठ भागवत गीता सब पाठ कर मंदिर आस तीर्थ जगह तो धाम श्रद्धार अच्छा हाँ कह मठ जहाँ कह आम क्यों जानस कि मठ कह तुम इड़े सियाड़े चल कौन कह मठ पचारे मठ बोल कि तुम ठ अच तो मठ से सब मैनेजर फैनेजर अच्छे ना महंत कहे तो मठ भंगाईगला कौन कर घर पड़े से कथा से कथा आम ये तो स्वर्गद्वार जुलू यूँ जीव भावुँ आ जगन्नाथ इच्छा कौन इच्छा से हम जहाँ हवा कथा हम
କୁଆଡ଼େ ଯିବୁ କିସ କରିବୁ ଜାଣି କହିପାରିବୁନି। ଆମେ ଯିବାକୁ କୁଆଡ଼େ ହେଲେ ଇଚ୍ଛା ନାହିଁ, ସ୍ୱର୍ଗଦ୍ୱାରକୁ ଯିବୁ ଇଚ୍ଛା, ସେ ଇଚ୍ଛାରେ ଆସିଥିଲୁ। ଆଉ ଯଦି କ'ଣ ହେବ ଜଗନ୍ନାଥ କ'ଣ କରିବେ ସେ କଥା ବିଚାର, ଆମେ କିଛି ଜାଣିପାରୁନୁ। କେତେବେଳେ କାଲିକି ମଧ୍ୟ ସ୍ୱର୍ଗଦ୍ୱାର ପଡ଼ିଲେ ହେବ ପ୍ରଭୁଙ୍କର ଦୟା ହେଲେ, ନହେଲେ ମଧ୍ୟ କଷ୍ଟ କ'ଣ ଭୋଗିବାକୁ ଥିବ ଜଗନ୍ନାଥ ଯାହା କରିବେ, ଆମ ହାତରେ କିଛି ନାହିଁ। ଆମେ ସବୁ ଛାଡ଼ି ଦେବା ପଳେଇ ଆଇଛୁ ତୀର୍ଥ କରିକିରି। ଆଉ ଏତେ ବର୍ଷ ରହିଲେଣି ମହାପ୍ରଭୁ ପାଖରେ ରହିଲେଣି, ଦୂରକୁ ଯିବା ପାଇଁ ନିଜକୁ କଷ୍ଟ ଲାଗିବ? ହଁ କଷ୍ଟ ଲାଗିବନି, ଖାଲି ସ୍ୱର୍ଗଦ୍ୱାର ଯିବା ପାଇଁ ଗାଡ଼ି ଜଗନ୍ନାଥଙ୍କୁ ଧ୍ୟାନ ନେଉଛନ୍ତି ଦୈନିକ। ଏଇଟା ସରକାରୀ ଜମି ଉପରେ ବାଗିଡ଼ିଆ ଧର୍ମଶାଳା ହୋଇଥିଲା, ଯେଉଁଟାକି ଆମର ସରକାର ଦେଇଥିଲେ ତାଙ୍କୁ ଧର୍ମଶାଳା ବୋଲି ଚଳେ, କିନ୍ତୁ କିଛି କମର୍ସିଆଲ ୟୁନିଟ୍ରେ ଏଇଟାକୁ ଚଲେଇବାରୁ ସରକାରଙ୍କ ଦୃଷ୍ଟିଗୋଚର ହୋଇଥିଲା ଏବଂ ତା ଉପରେ ଗୋଟେ କେସ୍ ହୋଇଥିଲା। ସେ କେସ୍ର ଫଳାଫଳ ଅନୁଯାୟୀ ଆମେ ତାକୁ ଆଜି ସରକାରୀ ଦଖଲକୁ ନେଉଛୁ। ସେ ପ୍ରାୟ କେତେ ଜାଗା ଅଛି ଏଇଟା? ବିଲ୍ଡିଂ ଏଇଟା 46 ଡିସମିଲ୍ 500 ଅଛି, ଆଉ ଏଇଟା G+2 ଅଛି। ଏଇଟା ଆମର ତହସିଲଦାରଙ୍କ କୋର୍ଟରେ ଗୋଟେ ଓଇଏ କେସ୍ ହେଇଥିଲା 1990 ମସିହାରେ, ଏବଂ ତାକୁ ଚ୯୍ୟାଲେଞ୍ଜ କରି ଅପିଲ୍ ମଧ୍ୟ ହେଇଥିଲା 1998 ମସିହାରେ ADM କୋର୍ଟ ସାର୍ଙ୍କ କୋର୍ଟରେ, ଯେଉଁଟାକି ଆମର ତା'ର ଯେଉଁ ଅର୍ଡ଼ର୍ଟା ପାସ୍ ହେଇଥିଲା ADM ସାର୍ଙ୍କ କୋର୍ଟରେ, ସେଇଟା ହେଉଛି ଆମର 2021 ମସିହାରେ ଅକ୍ଟୋବର ମାସରେ ହେଇଥିଲା, ଯେଉଁଟାକି ଏଇ ଏଣ୍ଟାୟର ପ୍ରପର୍ଟିଟାକୁ ଆମର ସରକାର ପଜେସନ୍କୁ ନେବା ପାଇଁ। ନାଇଁ, ଏଇ ଯେଉଁ ଜିନିଷ ଆପଣ କହିଲେ ସେଇ ଯେଉଁ ତାଙ୍କୁ ଯେଉଁ ଦିଆହେଇଥିଲା ଏଇଟା କମର୍ସିଆଲ ପର୍ପସ୍ରେ ୟୁଜ୍ ନକରି ଧର୍ମଶାଳା ପର୍ପସ୍ ୟୁଜ୍ କରିବା କଥା, ସେ ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ ଭାଓଲେସନ୍ କଲେ ବୋଲି ସେଟାକୁ ସେଇଟା ମଧ୍ୟ ସାଇଟେସନ୍ ହେଇଛି। ସାର୍ ଏଇଟା କେଉଁ ମୌଜାର ଏବଂ କେତେ ଖାତା ନମ୍ବର ଗୁଡ଼ିକ ସିଲ୍ କରିଛି? ଖାତା ନମ୍ବର 661 ମୌଜା ମାର୍କନ ଦୋଳମଣ୍ଡପ ଚଇ 1। ଏବଂ ଏଥିରେ ସିଲ୍ କରିଦିଆଗଲା, କେହି ଏଥିରେ ପ୍ରବେଶ କରିପାରିବେ, ନୋଟିସ୍ ମଧ୍ୟ ଲଗିଦିଆଗଲା? ହଁ, ଏଠି ଆମର ବାହାର ଲୋକଙ୍କୁ କହି ନାହିଁ, ଆମେ ଅଫିସିଆଲ ଉଇଥ୍ ପରମିସନ୍ ଯେଉଁମାନେ ରହିବେ, ଆମର ଯେଉଁ ଅଫିସ୍ ଚାଲିଛି, ପୋଲିସ୍ ଷ୍ଟେସନ୍ ଚାଲିଛି ଏବଂ RI ଅଫିସ୍ ଗୋଟେ ଚାଲିଛି, ସେଗୁଡ଼ିକ ଚାଲିବ। ଏବଂ ଯଦି କୌଣସି ଜିନିଷ ଏଠି କିଏ ମାନେ ଆସନ୍ତି ତାହେଲେ ଉଇଥ୍ ପରମିସନ୍ ଅଫ୍ ଦ ଯେଉଁ ଟ୍ରଷ୍ଟ ବୋର୍ଡ ଥିଲା, ସେ ଟ୍ରଷ୍ଟ ବୋର୍ଡକୁ ସାର୍ ନୋଟିସ୍ ଦିଆଯାଇଛି? ହଁ, ତାଙ୍କୁ ନୋଟିସ୍ ଦିଆଯାଇଛି। ନାଇଁ, ଟ୍ରଷ୍ଟ ବୋର୍ଡ ଡିମୋଲିସ୍ର ଆମର ସେ କାପାସିଟି ନାହିଁ, ଆମେ ଖାଲି ଇଣ୍ଟିମେସନ୍ କରିଥିଲୁ ଯେ ୱେ ଆର୍ ଟେକିଂ ଓଭର୍ ଦ ପୋଜିସନ୍। ସାର୍ 1990 ମସିହାରେ ଯେଉଁ କେସ୍ ଚାଲିଥିଲା, ପ୍ରଥମେ ଅପିଲ୍ ଥିଲା ତହସିଲଦାରଙ୍କ କୋର୍ଟରେ ଏବଂ ତାପରେ ADMଙ୍କ କୋର୍ଟରେ, ପରବର୍ତ୍ତୀ ସମୟରେ ଡିସିସନ୍ ସାର୍ କିଏ ଦେଲେ ଏବଂ କେବେ ଦେଲେ କ'ଣ? ଆମର ଆଡିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ 1921 ମସିହାରେ ଦେଇଥିଲେ, ଏଇଟାକୁ 2021 ଏବଂ ଆଜି ପୁରାପୁରି ସରକାରୀ ଖାତାକୁ କେତେ ରୁମ୍ ପାଖାପାଖି ପଡ଼େ? ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତା କ୍ଷତିପୂରଣ ଯୋଜନା ସମ୍ପର୍କରେ ସଚେତନତା ସଭା ବାଲିଗୁଆଳିସ୍ଥିତ ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏସିଡ୍ ଆକ୍ରମଣ, ବଳାତ୍କାର, ଯୌନ ନିର୍ଯାତିତ ମହିଳା ଏବଂ ପୀଡ଼ିତା ନାବାଳିକାମାନେ କ୍ଷତିପୂରଣ ପାଇବାକୁ ହକ୍ଦାର, ଏଥିପାଇଁ ଆଇନରେ ଆବଶ୍ୟକ ବ୍ୟବସ୍ଥା ରହିଛି। ସଚେତନତା ଅଭାବରୁ ବହୁ ପୀଡ଼ିତା ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ପ୍ରାଧିକରଣ ସଚିବ ଦେବାଶିଷ ଦାସ ଅଧ୍ୟକ୍ଷତା କରି କହିଥିଲେ, ଏସିଡ୍ ଆକ୍ରମଣରେ ଆହତ ମହିଳା, ବଳାତ୍କାର ପୀଡ଼ିତା ଏବଂ ଯୌନ ଶୋଷଣର ଶିକାର ହେଉଥିବା ମହିଳାଙ୍କ ସମେତ ଫୌଜଦାରୀ ଦଣ୍ଡବିଧି ଆଇନରେ ରହିଥିବା କ୍ଷତିପୂରଣ ବ୍ୟବସ୍ଥା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଆଇନ ସେବା ପ୍ରାଧିକରଣ ଅଧିନିୟମ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୃଷ୍ଣା ସୁବୁଦ୍ଧି ଓ ପଲ୍ଲବୀ ଦାସ ସେଥିରେ ଯୋଗଦେଇ ପୀଡ଼ିତାଙ୍କ ପାଇଁ ରହିଥିବା କ୍ଷତିପୂରଣ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏତଦ୍ବ୍ୟତୀତ କାର୍ଯ୍ୟକାରିତା ଓ ଗରିବ ମହିଳାମାନେ ଆଇନ ସହାୟତାର ସୁଯୋଗ ଦେବାକୁ ସେମାନେ ପରାମର୍ଶ ଦେଇଥିଲେ। ନର୍ସିଂ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ।
ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଆଡଭାନ୍ସ ବୁକିଂ ଫର୍ ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ ଓଭର ଫୋନ୍ 06752294385 9439284794 9040370001 ନ୍ୟୁ ଜନତା ଫାର୍ମା ଭିତର ଛ ଭବନ ଦୋଳମଣ୍ଡପ ସାହି ପୁରୀ 7520001 ମୋବାଇଲ ନମ୍ବର 9439284794 9040370001। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପୁରୀ ପୋଲିସ ପ୍ରଶାସନ ଓ ଟାଉନ ଥାନା ପକ୍ଷରୁ ଆମ ପୋଲିସ ବୈଠକ ଓ ରକ୍ତଦାନ ଶିବିର ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଏସ୍ପି ଡକ୍ଟର କେ ବିଶାଲ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାମାନେ ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଆମ ପୋଲିସ ବୈଠକରେ ଅଧ୍ୟକ୍ଷତା କରି ଜନତାଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଏସ୍ପି ଶ୍ରୀ ସିଂ ଗୁରୁତ୍ୱାରୋପ କରିଥିଲେ। ଅତିରିକ୍ତ ଏସ୍ପି ମିହିର ପଣ୍ଡା, ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ଟ୍ରାଫିକ୍ ଡିଏସ୍ପି ମନପ୍ରତା ଶତପଥୀ, ଟାଉନ୍ ଥାନା ଅଧିକାରୀ ଗୋକୁଳରଞ୍ଜନ ଦାସ, ବଳିଆପଣ୍ଡା ଥାନା ଅଧିକାରୀ କୁଳମଣି ସେଠୀ, ସମୁଦ୍ରକୋଳ ଥାନା ଅଧିକାରୀ ଚିନ୍ମୟ ରାଉତ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଟାଉନ୍ ଥାନା ଅଞ୍ଚଳର ବିଭିନ୍ନ ସାହିରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପୌରସଂସ୍ଥା ପକ୍ଷରୁ ସର୍ବୋଦୟ ନଗରସ୍ଥିତ ବୃଦ୍ଧାଶ୍ରମରେ ଆର୍ପିଏଫ୍ ରେସିଂ ଡେ ଉପଲକ୍ଷେ ଏକ ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 25ରୁ ଉର୍ଦ୍ଧ ଆର୍ପିଏଫ୍ ଯବାନ ଆଫ୍ରେସ୍ ବେହେରାଙ୍କ ନେତୃତ୍ୱରେ ବୃଦ୍ଧାଶ୍ରମରେ ରହୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଭାତ ଡାଲମା ଖଟା କ୍ଷୀରି ପ୍ରସ୍ତୁତ କରାଯାଇ ଆର୍ପିଏଫ୍ ଟିମ୍ ପରଷି ଦେଇଥିଲେ। ଏଥିରେ ଆର୍ପିଏଫ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ତେବାସୀ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆନନ୍ଦିତ ହୋଇ ଆର୍ପିଏଫ୍ ଯବାନମାନଙ୍କୁ ଆଶିଷ ପ୍ରଦାନ କରିଥିଲେ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ। ଯୋଗାଯୋଗ ପଥୁରିଆ ସାହି ହାତଯୋଡ଼ି ଠାକୁରାଣୀ ମନ୍ଦିର ନିକଟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ସମ୍ମୁଖ। ନମ୍ବର 9437185969।